କେତେ ନମ୍ବର ତାର ଅନର୍ସର କିଣିଲା ନ ଆଣେ ପଇସା ମାଗିବ ରେକର୍ଡ ଲେଖୁ ବାଛି ଦେବୁ ଆମେ କାମ କରୁ ଆମେ ମାର୍କ ବଢ଼ୁ ଆମେ ଏସବୁ ଧରିଦେଲ ମୋବାଇଲ ନା ଆର୍ଥର କିନ୍ତୁ ତମେ ରେକର୍ଡ ତିଆରି କରି ମୁଁ ଚିନ୍ତା କରିବି ନା ଆଗେ ଥୋଇଲା ପରେ ରେକର୍ଡ ରେକର୍ଡ ଧରିକି ଆଇବ ତୁ ରେକର୍ଡ ଚିନ୍ତା କରିବି ମୁଁ ମାଙ୍କ ଦେବି ମୁଁ ରୁମ୍ରେ ବୁଲିବି ମୁଁ ସବୁ କରିବ ଥ ଅନର୍ସ ପିଲା ପରା ସବୁ ତ ଚିନ୍ତା କର ଆର୍ଥର କ'ଣ କରୁଛି କିଏ କିଏ ଜି ତ ନମ୍ବର କେତେ କମ ଆଉ ଗୋଟେ